ନମସ୍କାର ଦର୍ଶକ ବନ୍ଧୁ, ସୁନା ଓ ରୂପା ଦରକୁ ନେଇ ଏବେ ଏବେ ଆସିଲା ଏକ ବଡ଼ ଖବର। ଯଦି ଆପଣମାନେ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ସହିତ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଶସ୍ତା ହୋଇଗଲା ସୁନା, ଅକ୍ଷୟ ତୃତୀୟା ପାଇଁ କିଣିବା ଲାଗି ଉତ୍ତମ ସୁଯୋଗ। 30 ଅପ୍ରିଲରେ ପଡ଼ୁଛି ଅକ୍ଷୟ ତୃତୀୟା। ଏହି ଦିନ ସୁନା କିଣିବା ଶୁଭ ବୋଲି ବିବେଚନା କରାଯାଇଥାଏ। କିଛିଦିନ ତଳେ ସୁନା ଦର 1 ଲକ୍ଷ ଟଙ୍କା ପାରି କରିଥିଲା, କିନ୍ତୁ ଆଜି ସୁନା ଦରରେ ହ୍ରାସ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜାଣିବା ଆଜିର ସୁନା ଦର କେତେ ରହିଛି। ଏମ୍ସିଏକ୍ସରେ ସୁନା ସକାଳ 8ଟାରେ 10 ଗ୍ରାମ ସୁନା ଦର 94,881 ଟଙ୍କାରେ ବିକ୍ରି ହେଉଥିଲା, ଅର୍ଥାତ୍ ଏହାର ଦାମରେ 174 ଟଙ୍କା କମିଛି। ଅଫିସିଆଲ ୱେବସାଇଟ୍ ମୁତାବକ ରୂପାରେ 641 ଟଙ୍କା କମି ଏବଂ କିଲୋଗ୍ରାମ ପିଛା 95,800 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 90,020 ଟଙ୍କା ଥିଲା। ଆଜି ଏଥିରେ 620 ଟଙ୍କା ହ୍ରାସ ପାଇ 89,400 ଟଙ୍କାରେ ପହଞ୍ଚିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ଗତକାଲି 98,210 ଟଙ୍କା ଥିଲା, ଆଜି ତାହା 680 ଟଙ୍କା କମି 97,530 ଟଙ୍କା ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆପଣମାନେ ଏହି ଭିଡ଼ିଓରେ ଜାଣିବାକୁ ପାଇଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ।